ଶଙ୍କର ଓମ୍ ଶରଣ ନାମକ ଜଣେ ବ୍ୟକ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୁବତୀମାନଙ୍କ ନାମରେ ଆପତ୍ତିଜନକ ଶବ୍ଦ ଲଗାଇ ଏକ ଗୀତ ମାଧ୍ୟମରେ ସୋସିଆଲ ମିଡିଆରେ ପ୍ରସାର କରିବା ଘଟଣାକୁ ନେଇ ସାରା ରାଜ୍ୟର ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟର ବିଭିନ୍ନ ଥାନାରେ ଏତଲା ପ୍ରଦାନ କରିଛନ୍ତି। ସେହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ପରିବର୍ତ୍ତନ ଓଡ଼ିଶା ମହିଳା ସଂଗଠନର କର୍ମକର୍ତ୍ତାମାନେ ଜଗତସିଂହପୁର ସଦର ଥାନାରେ ପହଞ୍ଚି ଶଙ୍କର ଓମ୍ ଶରଣଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ଲିଖିତ ଏତଲା ଥାନା ଅଧିକାରୀ ପ୍ରଭାତ ଚନ୍ଦ୍ର ସାହୁଙ୍କୁ ପ୍ରଦାନ କରିଛନ୍ତି। ଯଦି ପୋଲିସ କର୍ତ୍ତୃପକ୍ଷ ଏହି ଘଟଣା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି ପରିବର୍ତ୍ତନ ଓଡ଼ିଶା ମହିଳା ସଂଗଠନର ସଭାନେତ୍ରୀ। ପରିବର୍ତ୍ତନ ଓଡ଼ିଶାର ପ୍ରେସିଡେଣ୍ଟ ଅଟେ। ହଁ କ'ଣ ଆଜି ଯେଉଁ ଜଗତସିଂହପୁର ଥାନାକୁ ଆପଣ ଆସୁଛନ୍ତି ଏଇ ଯେଉଁ ଏତଲା ଅଭିଯୋଗ ନେଇକରି ଅଭିଯୋଗ କ'ଣ? ଅଭିଯୋଗ କ'ଣ କି ଶଙ୍କର ଓ ଶରଣ ନାମରେ ଅଭିଯୋଗ ଆଣିଛୁ। ସିଏ ଆମର ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଝିଅ ନାଁରେ ଯେଉଁ ଅଶ୍ଳୀଳ ଗୀତ ବାହାର କରୁଛନ୍ତି ସେଥିଲାଗି ଆମ ଝିଅମାନଙ୍କ ଇଜ୍ଜତ ଆମ ଇଜ୍ଜତ ସେଥିଲାଗି ଆମେ ଦାବି କରୁଛୁ ତା ପ୍ରତି କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଆଚ୍ଛା, ଯଦି ଯଦି ଏଥିରେ ଅବହେଳା କରାଯାଏ ଆପଣ କ'ଣ ପଦକ୍ଷେପ ନେବେ କହୁଛନ୍ତି? ଆଗାମୀ ଦିନରେ ଆମେ ବହୁତ ମହିଳା ସଂଗଠନ କରିକିରି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।